ମୁଁ ସ୍ନେହା ଆପଣମାନଙ୍କୁ ପଣା ସଂକ୍ରାନ୍ତିର ସ୍ପେଶାଲ ବେଲ ପଣା ମୁଁ ଆଜି ପ୍ରସ୍ତୁତ କରି ଦେଖେଇବି। ଇଏ ହେଉଛି ବେଲ, ଯେ ଖରାଦିନେ ପିଇଲେ ତୁମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ। ପ୍ରଥମେ ଆମେ ବେଲକୁ ପରିଷ୍କାର ଭାବରେ ଧୋଇଦେବା, ତାକୁ ଫଟାଇ ତା ଦେହରୁ ରସ ବାହାର କରିବା। ଆମେ ଏହିପରି ଆମେ ବେଲକୁ ଆମେ ପାଣି ତାକୁ ଚାମଚରେ କାଢ଼ିବାକୁ। ଏହିପରି ଆମେ ବେଲରୁ ତା ରସ ଗୁଡ଼ିକ ବାହାର କରି ନେବା, ତାର ଖଦଡ଼ ଅଂଶକୁ ବାହାର କରି ନେବା। ଏହିପରି ଏଗୁଡ଼ିକ ବାହାର କରି ନେବା। ଖଦଡ଼ ରହିଯିବ, ଗୋଟେ ପାତ୍ରକୁ ଢାଳି ନେଇଯିବେ। ଦେଖନ୍ତୁ, ଏହିପରି ଆମେ ବେଲ ଗୁଡ଼ିକ ସଂଗ୍ରହ କରିନେଲେ। ବେଲ ପଣା କରିବା ପାଇଁ ବେଲରୁ ରସ ଆମେ ବାହାର କରି ନେଇଛୁ। ବେଲ ରସରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା, ତାକୁ ଭଲ ଭାବରେ ଗୋଳିଦେବା। ତା ଦେହରେ ଛେନା, ଅଙ୍ଗୁର, କଟା ହୋଇଥିବା ଅଙ୍ଗୁର ସବୁ ଟିକି ଟିକି କରି କାଟିକିରି ଆମେ ପକାଇବା। ଆପେଲ, ସେଉ, ଅନାର, କଟା ହୋଇଥିବା ଆମ୍ବ, କଦଳୀ, ନଡ଼ିଆ କୋରା, ଶେଷରେ ଆମେ କଟା ହୋଇଥିବା କଞ୍ଚା ଆମ୍ବ ପକାଇ ଆମେ ପଣାଟିକୁ ଭଲ ଭାବରେ ଗୋଳିଦେବା। ଶେଷରେ ଆମର ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ସ୍ୱାଦ ଅନୁସାରେ ପକାଇବା। ପକାଇକି ବେଲକୁ ଭଲ ଭାବରେ ଗୋଳିକିରି ବେଲ ପଣାକୁ ପ୍ରସ୍ତୁତ କରିବା। ଆବଶ୍ୟକତା ଅନୁସାରେ ପାଣି ଦେବା। ହୋଇଗଲା ଆମର ବେଲ।